ଓଳାଶୁଣି ପାହାଡ ନିକଟରେ ଯୁବକଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାସ କଲା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୁଲିସ। ଏହି ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାହାଙ୍ଗା ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ପୁଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଚାରିଟି ମାଗଜିନ, 12 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍ ଓ 3 ମୋବାଇଲ ଜବତ ହୋଇଛି। ଗଲା 3 ତାରିଖ ରାତିରେ ଓଳାଶୁଣି ପାହାଡ ନିକଟରେ ନିକଟସ୍ଥ ବନ୍ଦରେଶ୍ୱର ଗ୍ରାମର ସିଦ୍ଧାନ୍ତ ସାମଲ ଓ ବୁବୁନ କେତେକ ବନ୍ଧୁକ ସହିତ କଥା ହେଉଥିବା ବେଳେ କିଛି ଦୁର୍ବୃତ୍ତ ଏକ କାର୍ରେ ଆସି ହଠାତ୍ ସିଦ୍ଧାନ୍ତଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଥିଲେ। ଏହି ସମୟରେ 2 ଗୁଳି ତାଙ୍କ ଦେହରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୁଲିସ ଏହି ଘଟଣାରେ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଘଟଣା ଦିନ ଉଭୟଙ୍କ ମଧ୍ୟରେ ବଚସାକୁ ନେଇ ଏହି ଗୁଳିମାଡ଼ ହୋଇଥିବା ପୁଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ଯାଜପୁର ରୋଡ୍ SDPO ଚିନ୍ମୟ କୁମାର ରାଓ ସୂଚନା ଦେଇଛନ୍ତି। ସେଠାରେ ଦେଖିଥିଲା ଯେ ଜଣେ ଫାୟାରିଂରେ ଇଞ୍ଜୋର୍ଡ ଥିଲେ, ତାଙ୍କୁ ଇମିଡିଏଟ୍ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ତା ପରଦିନ 4 ତାରିଖରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏଇ ଫାୟାରିଂ ଇନ୍ସିଡେଣ୍ଟକୁ ବେସ୍ କରି ଆମର ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ କଲା। ଇନ୍ଭେଷ୍ଟିଗେସନ୍ରେ ଆମେ ଜାଣିଲୁ ଯେଉଁମାନେ ସ୍ପଟ୍ରେ ଥିଲେ ସେମାନେ ଏଇ ଇନ୍ସିଡେଣ୍ଟ କରାଇଛନ୍ତି। ସେମାନେ 3 ତାରିଖ ଦିନ ଇଭିନିଂରେ ଓଳାଶୁଣି ହିଲ୍ଟପ୍କୁ ଆସିଥିଲେ ଗୋଟେ ମିଟିଂ କରିବା ପାଇଁକି, ଲିକର୍ କନ୍ଜ୍ୟୁମ୍ କରିଥିଲେ। ତାପରେ ଯେଉଁ ଲୋକ ଉପରେ ଫାୟାର ହେଇଛି ସେ ଲୋକ ସହିତ ତାର ଆର୍ଗ୍ୟୁମେଣ୍ଟ କିଛି ହେଇଥିଲା। ଆର୍ଗ୍ୟୁମେଣ୍ଟ ହେବାର କାରଣ, ଯେତେବେଳେ ଆକ୍ୟୁଜ୍ ପର୍ସନ୍ ମାନେ ସେ ଜାଗାକୁ ଯାଇଥିଲେ, ସେଠାରେ ସେ ହିଲ୍ଟପ୍ ଉପରେ ସେ ଲୋକାଲ ଫିସରମ୍ୟାନ୍ ମାନେ ତାଙ୍କର ମାଛ ଶୁଖାନ୍ତି, ତାଙ୍କର ଗାଡ଼ି ସେ ମାଛ ଉପରେ ଚଢ଼େଇ ଦେଇଥିଲେ। ଲୋକାଲ ଫିସରମ୍ୟାନ୍ ମାନେ ଯେତେବେଳେ ତାଙ୍କୁ କହିଲେ କାହିଁକି ସେମାନେ ତାଙ୍କର ଯେଉଁ ମାଛ ଶୁଖାଇଛି ତାଙ୍କୁ ଡିଷ୍ଟ୍ରୋଏ କଲେ, ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ଯେହେତୁ ସେମାନେ ଲିକର୍ କନ୍ଜ୍ୟୁମ୍ କରିଥିଲେ, ସେମାନେ ତାଙ୍କୁ ଆବ୍ୟୁଜ୍ କରିଥିଲେ ଆଉ ଆସଲ୍ଟ ମଧ୍ୟ କରିଥିଲେ। ଯିଏ ଭିକ୍ଟିମ୍ ଅଛି ସେ ଭିକ୍ଟିମ୍ ସେଇ ଫିସରମ୍ୟାନ୍ ମାନେ ସେ ଭିକ୍ଟିମ୍କୁ ଫୋନ୍ କରି ଡାକିଥିଲେ ଯେ ଏମିତି ତାଙ୍କର ଆର୍ଗ୍ୟୁମେଣ୍ଟ ହେଉଛି ସେ ଆକ୍ୟୁଜ୍ମାନଙ୍କ ସହିତ। ଏ ସିଚୁଏସନ୍କୁ ଡିଲ୍ କରିବା ପାଇଁକି ଯିଏ ଭିକ୍ଟିମ୍ ଅଛି ତା ନାଁ ହେଉଛି ବୁବୁନ ଆଲିଆଜ୍ ସିଦ୍ଧାନ୍ତ ସାମଲ, ବନ୍ଦରେଶ୍ୱର ଗାଁରେ ସେ ଲୋକଙ୍କର ଘର ବାଲିଚନ୍ଦ୍ରପୁର PS ରୋଡ଼ରେ ଆସୁଛି। ସେ ସ୍ପଟ୍କୁ ଯାଇଥିଲେ, ଗଲାପରେ ସେ ସିଦ୍ଧାନ୍ତ ଯିଏ ବୁବୁନ ତାଙ୍କର ମଧ୍ୟ ସେ ଲୋକମାନଙ୍କ ସହିତ ଆକ୍ୟୁଜ୍ମାନଙ୍କ ସହିତ ଆର୍ଗ୍ୟୁମେଣ୍ଟ ହେଇଥିଲା। ଅଲ୍ ଅଫ୍ ଏ ସଡନ୍ ଜଣେ ଆକ୍ୟୁଜ୍ ଯାହାର ନାଁ ହେଉଛି ବଳିଆ ଆଲିଆ ଚିତ୍ତରଞ୍ଜନ ମଲ୍ଲିକ, ସିଏ ବୁବୁନ ଉପରକୁ ଗୋଟେ ରାଉଣ୍ଡ ଫାୟାର କରିଥିଲା। ତାର ଯେଉଁ ୱିପନ୍ ରଖିଥିଲା ତା ପାଖରେ ସେ ବୁଲେଟ୍ ବୁବୁନର ଜଙ୍ଘରେ ବାଜିଥିଲା। ତାପରେ ବୁବୁନ ହସ୍ପିଟାଲକୁ ସିଫ୍ଟ ହେଇ ତା ଟ୍ରିଟମେଣ୍ଟ ହେଇଥିଲା। ଆମର ଡ୍ୟୁରିଂ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଆମେ 3 ପ୍ରାଇମ୍ ଆକ୍ୟୁଜ୍ ବଳିଆ, ଚିକୁ ଆଉ ଜିତୁ ଯେଉଁମାନେ କ୍ରାଇମ୍ ସ୍ପଟ୍ରେ ଥିଲେ ତାଙ୍କୁ ଆରେଷ୍ଟ କରିଥିଲେ। ଚିତ୍ତରଞ୍ଜନ ମଲ୍ଲିକ ଆଡ୍ରେସ୍, ଚିକୁ ଆଲିଆସ୍ ମାନସ ରଞ୍ଜନ ବେହେରା, ଜିତୁ ଆଲିଆସ୍ ଜିତେନ୍ଦ୍ର ଜେନା, ଏ 3 ଘର ହେଉଛି ଚାଟ୍ରା ଚକଡ଼ା, ଭିଲେଜ୍ ଚାଟ୍ରା ଚକଡ଼ା, PS ହେଉଛି ଡେରାବିସ୍, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତାଙ୍କୁ ଆମେ ଆରେଷ୍ଟ କରିଛୁ। ବଳିଆ ଏଇ ଯେଉଁ ଇନ୍ସିଡେଣ୍ଟ କଲା ପରେ ତାର ୱିପନ୍ ଅଫ୍ ଅଫେନ୍ସକୁ ଜଣଙ୍କ ପାଖରେ ଲୁଚେଇଥିଲା, ସେ ପିଲାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆଉ ସେ ୱିପନ୍ ଅଫ୍ ଅଫେନ୍ସ 4 ମ୍ୟାଗାଜିନ୍, ଯେଉଁଟା ଗୋଟେ ସ୍ମଲ୍ ଫାୟାର୍ ଆର୍ମ ଯେଉଁଟା ଗୋଟେ ପିସ୍ତଲ, ତା ସହିତ 4 ମ୍ୟାଗାଜିନ୍ ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ସ ଆମେ ସିଜର୍ କରିଛୁ। ଆଉ ବଳିଆ ଯେଉଁ ବାଇକ୍ରେ ଥିଲା ସେ ବାଇକ୍ଟା ମଧ୍ୟ ଆମେ ରିକଭର କରି ସିଜର୍ କରିଛୁ। ଏଥିରେ ଫର୍ଦର ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ଫର୍ଦର ଯାହା ରିଭିଲ୍ ହେବ ସେହି ଅନୁସାରେ ଫର୍ଦର ଲିଗାଲ୍ ଆକ୍ସନ୍ ଆମେ ଅଣ୍ଡରଟେକ୍ କରିବୁ।